ଜୟ ଜଗନ୍ନାଥ ବନ୍ଧୁମାନେ। ତ ସିନ୍ଦୁର ଜଣେ ବିବାହିତ ସ୍ତ୍ରୀ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ବିବାହ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଥାରେ ସିନ୍ଦୁର ଭରିଥାଏ। ତେବେ ଏହି ସିନ୍ଦୁର କେବଳ ତାର ସୁହାଗ ନୁହେଁ, ବରଂ ସ୍ୱାମୀକୁ ସବୁ ସମସ୍ୟାରୁ ମୁକ୍ତ କରିଥାଏ। ନାରୀ ସିନ୍ଦୁର ଅର୍ଥ ଶକ୍ତି ହୋଇଥାଏ। ଯେଉଁ ସିନ୍ଦୁର ମଥାରେ ସିନ୍ଦୁର ଭରିଥାଏ ତାକୁ ମାତା ପାର୍ବତୀ ବରଦାନ ଦେଇଥାନ୍ତି। ସିନ୍ଦୁର ମହତ୍ତ୍ୱପୂର୍ଣ୍ଣ ହେବାର ଏକ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଏହାକୁ ସାଧାରଣତଃ ହଳଦୀ, ପାରଦ ଏବଂ ଚୂନାରେ ତିଆରି କରାଯାଇଥାଏ, ଯାହାକୁ ମହିଳା ମଥାରେ ଲଗାଇଲେ ରକ୍ତଚାପ ନିୟନ୍ତ୍ରଣ ହୋଇଥାଏ। ଏହା ବ୍ୟତୀତ ମାନସିକ ଚିନ୍ତା ମଧ୍ୟ ଦୂରେଇ ଯାଇଥାଏ। ଏହା ଯେ କେବଳ ମହିଳାଙ୍କ ସୌନ୍ଦର୍ଯ୍ୟ ବର୍ଦ୍ଧକ ତାହା ନୁହେଁ, ବରଂ ଏହା ମହିଳାଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଅତ୍ୟନ୍ତ ଜରୁରୀ ଅଟେ। କାରଣ ସିନ୍ଦୁରରେ ଥିବା ପାରା ମହିଳାଙ୍କ ସିନ୍ଥି, ଯାହାକି ଅତ୍ୟନ୍ତ ସମ୍ବେଦନଶୀଳ ସ୍ଥାନ ହୋଇଥାଏ, ସେଠାରେ ଲାଗିବା ଦ୍ୱାରା ମସ୍ତିଷ୍କ ସର୍ବଦା ଥଣ୍ଡା ରହିଥାଏ। ସିନ୍ଦୁର ଲଗାଇବା ଦ୍ୱାରା ମହିଳାଙ୍କର ମୁଖର ଜ୍ୟୋତି ଏବଂ ପ୍ରଭାବ ବଢ଼ିଥାଏ। ଶାସ୍ତ୍ରରେ ସିନ୍ଦୁର ଲଗାଇବାର କିଛି ବିଶେଷ ନିୟମ ବିଷୟରେ ବର୍ଣ୍ଣନା କରାଯାଇଛି, ଯାହାକି ଠିକ୍ ଭାବରେ ପାଳନ ନ କଲେ ସ୍ୱାମୀର ଜୀବନ ଉପରେ ବିପଦ ଆସିବା ସହିତ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ଏହାଦ୍ୱାରା ପରିବାର ସମସ୍ୟା ଏବଂ ଧନହାନି ହେବାର ମଧ୍ୟ ସମ୍ଭାବନା ଥାଏ। ତେଣୁ ସେହି ସବୁ ନିୟମକୁ ଭଲ ଭାବରେ ମାନିବା ଉଚିତ। ଆଜିକାଲି ଅନେକ ମହିଳା ଏପରି ଅଛନ୍ତି ଯେଉଁମାନେ ଭାବନ୍ତି ଯେ ବୈବାହିକ ଜୀବନରେ ପ୍ରେମ ସମ୍ବନ୍ଧକୁ ଗଭୀର କରିବା ପାଇଁ ସିନ୍ଦୁର ଲଗାଇବା ଜରୁରୀ ନୁହେଁ। କିନ୍ତୁ କହି ରଖିବୁ ଯେ ସବୁ ବିବାହିତ ମହିଳା ନିଶ୍ଚିତ ଭାବରେ ସିନ୍ଦୁର ଲଗାଇବା ଉଚିତ। ନଚେତ୍ କୌଣସି ଧାର୍ମିକ କାର୍ଯ୍ୟ, ପୂଜା ପଦ୍ଧତି, ସାବିତ୍ରୀ ବ୍ରତ, ତିଜରେ ସିନ୍ଦୁର ନିଶ୍ଚିତ ଲଗାନ୍ତୁ। ବିବାହିତ ମହିଳା ବିନା ସ୍ନାନରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ସ୍ନାନ ପରେ ହିଁ ସିନ୍ଦୁର ଲଗାଇବା ଉଚିତ। ଏହାଦ୍ୱାରା ସୌଭାଗ୍ୟ ମିଳିଥାଏ। ବିବାହିତ ମହିଳା ନିଜ ସ୍ୱାମୀର ପଇସାରେ କିମ୍ବା ନିଜ ପଇସାରେ ସିନ୍ଦୁର କିଣିବା ଉଚିତ। ଅନ୍ୟର ପଇସାରେ କିମ୍ବା କିଣାଯାଇଥିବା ସିନ୍ଦୁର ଲଗାଇଲେ ଦୁର୍ଭାଗ୍ୟ ଉତ୍ପନ୍ନ ହୋଇଥାଏ। ସିନ୍ଦୁର କାହାକୁ ଦିଅନ୍ତୁ ନାହିଁ କିମ୍ବା କାହାଠାରୁ ନିଅନ୍ତୁ ନାହିଁ, ନଚେତ୍ ଏହି କାରଣରୁ ଆପଣଙ୍କ ସ୍ୱାମୀଙ୍କ ଉପରେ ବିପଦ ଆସିଥାଏ। ବିବାହିତ ମହିଳା କେବେ ବି ସିନ୍ଦୁରକୁ ଓଢ଼ଣୀ ପଛରେ ଲୁଚାଇବା ଉଚିତ ନୁହେଁ। ଏହାଦ୍ୱାରା ଦୁର୍ଭାଗ୍ୟ ଆସିଥାଏ। ସିନ୍ଦୁର ସିନ୍ଥିରେ ସର୍ବଦା ଲମ୍ବା ଏବଂ ଦେଖାଯାଉଥିବା ଭଳି ଲଗାଇବା ଉଚିତ। ଏହାଦ୍ୱାରା ଦେବାଦେବୀଙ୍କ କୃପା ମିଳିଥାଏ ଏବଂ ଖାସ୍ କରି ମାତା ପାର୍ବତୀ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ସିନ୍ଦୁର ସର୍ବଦା ନିଜ ହାତରେ କିମ୍ବା ସ୍ୱାମୀଙ୍କ ହାତରେ ଲଗାନ୍ତୁ। ସିନ୍ଦୁର ତଳେ ପଡ଼ିବା ମଧ୍ୟ ଅଶୁଭ ହୋଇଥାଏ। ତେଣୁ ସିନ୍ଦୁରକୁ ସଦାସର୍ବଦା ସାବଧାନରେ ରଖନ୍ତୁ। ଯଦି ସିନ୍ଦୁରକୁ ତଳେ ପଡ଼ିଯାଉଛି, ତେବେ ମାତା ପାର୍ବତୀଙ୍କୁ ତୁରନ୍ତ କ୍ଷମା ମାଗି ସିନ୍ଦୁରକୁ ଉଠାଇ କୌଣସି ଗଛ ତଳେ ରଖିଦିଅନ୍ତୁ। ଏହାଦ୍ୱାରା ମାତା ପାର୍ବତୀ ଆଉ କ୍ରୋଧିତ ହେବେ ନାହିଁ। ନିଜ ସ୍ୱାମୀ ବ୍ୟତୀତ ଅନ୍ୟ କାହାରି ସାମ୍ନାରେ ସିନ୍ଦୁର ଲଗାନ୍ତୁ ନାହିଁ। ତେଣୁ ଉତ୍ତମ ହେବ ଓଢ଼ଣା ଟାଣି ମଥାରେ ସିନ୍ଦୁର ଲଗାନ୍ତୁ। ସିନ୍ଦୁର ଲଗାଇବା ସମୟରେ ଯଦି ନାକରେ ପଡ଼ିଯାଏ, ତେବେ ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ସ୍ୱାମୀ ସ୍ତ୍ରୀ ମଧ୍ୟରେ ଥିବା ଗଭୀର ସମ୍ପର୍କକୁ ଦର୍ଶାଇଥାଏ। କେମିକାଲ ସିନ୍ଦୁର ଠାରୁ ଦୂରେଇ ରୁହନ୍ତୁ। ଶାସ୍ତ୍ର ଅନୁଯାୟୀ ମହିଳାମାନେ ସର୍ବଦା ନାକ ସିଧାରେ ସିନ୍ଥିରେ ସିନ୍ଦୁର ଲଗାଇବା ଉଚିତ। ଯଦି ମଥାରେ ଏଣେତେଣେ ଲଗାନ୍ତି, ତେବେ ଦୁର୍ଭାଗ୍ୟ ଉତ୍ପନ୍ନ ହୋଇଥାଏ। ଏହାଦ୍ୱାରା ସମ୍ପର୍କ ଫାଟ ସୃଷ୍ଟି ହୋଇଥାଏ। ତ ଦର୍ଶକ ବନ୍ଧୁ, ତ ଆଜିକାର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ନିଶ୍ଚିତ ଭାବେ କମେଣ୍ଟ ମଧ୍ୟରେ ଜଣାଇବେ। ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗ ପ୍ରିୟଜନମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ପୁଣି ଦେଖାହେବ ଏମିତି ନୂଆ ଏକ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।